ଭୋଗର ବିକଳ ଦୁନିଆରେ କଏତେ କୁନି ଚିପନ ଭୋଜିର ଖାଲି ଅଇଠା ପତ୍ର ଚାଟୁଥିବାର ଅଭାବନୀୟ ଭିଜୁଆଲ ଭାଇରାଲ ସୁନ୍ଦରଗଡ଼ରୁ ଆସିଲା ନଗଡ଼ାର ଚିତ୍ର ଥାନାରେ ନାଗିନ୍ ନାଚ ବାହାରେ ଲୋକଙ୍କ ଆକ୍ସନ ଥାନା ବାବୁଙ୍କୁ ଚଲାଇ ଚଲାଇ ନେଲେ ଜନତା କାର୍ଯ୍ୟାନୁଷ୍ଠାନ କଥା ପଚାରିଲେ ଏଡ଼ାଇ ଯାଉଛନ୍ତି ଏସ୍ପି ବାବୁ ମାଓବାଦୀଙ୍କ କବଳରୁ ମୁକୁଳିଲେ ମାନହସ ଲାଲଗଡ଼ରୁ ଫେରିଲେ ଘରର ଲାଲ ପରିବାର ସହ ସାରା ଦେଶରେ ଖୁସିର ମାହୋଲ ଛଅ ଦିନ ପରେ ନକ୍ସଲ କବଳରୁ ଆସିଲେ ମେଣ୍ଟାଲ ୱାର୍ଡରେ ନାଗାସାଧୁ ବୈଷ୍ଣବପୁରୀଙ୍କୁ ଭେଟିଲେ ବାପା କହିଲେ ମୋ ପୁଅକୁ ଫସାଇ ଦେଇଛନ୍ତି ସରକାର ରାଜ୍ୟ ତଥା ରାଜ୍ୟ ବାହାରୁ ଶୁଭୁଛି ପ୍ରତିବାଦର ସ୍ୱର ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଜଷ୍ଟିସ୍ ଫର ବୈଷ୍ଣବପୁରୀ କରୋନା ସଙ୍କଟର ସମାଧାନ ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ମୁକାବିଲା ପାଇଁ ଆକ୍ସନ ପ୍ଲାନ ସାମିଲ ହେଲେନି ମମତା ରାଜ୍ୟରେ ହଜାରେ ମୁହାଁ ସଂକ୍ରମିତଙ୍କ ସଂଖ୍ୟା ଚବିଶ ଘଣ୍ଟାରେ ଓଡ଼ିଶାରେ 879 ପଜିଟିଭ ଏଥର ବାହାର ରାଜ୍ୟରୁ ଆସୁଥିଲେ ଆର୍ଟିପିସିଆର ଟେଷ୍ଟ ବାଧ୍ୟତାମୂଳକ ଦେଶରେ ଦିନକରେ 126,000 ଆକ୍ରାନ୍ତ ଚିହ୍ନଟ କୋଟିଆରେ ପୁଣି ଓଡ଼ିଶା ସରକାରଙ୍କୁ ଝଟକା 144 ଧାରାରେ ବି ପଡ଼ିଲା ଭୋଟ ମତଦାନ ବେଳେ ପୋଲିସ ଓ ଜନତା ମୁହାଁମୁହିଁ ଆନ୍ଧ୍ର ପୋଲିସ ସହ ଓଡ଼ିଶା ନେତାଙ୍କ ବଚସା ରୋଚକ ହେଉଛି ପିପିଲି ଲଢ଼େଇ ବିଜେପି ପାଇଁ ପ୍ରଚାର ମଇଦାନରେ ପ୍ରଭାରୀ ପୁରନ୍ଦ୍ରେଶ୍ୱରୀ ବିଜେଡି ପାଇଁ ମାଳମାଳ ବିଧାୟକଙ୍କ କ୍ୟାମ୍ପରେ କଂଗ୍ରେସ କ୍ୟାମ୍ପରେ ମାନଭଞ୍ଜନ ପର୍ବ ଗୋଟିଏ ଦିନରେ ଦୁଇ ନାବାଳିକାଙ୍କୁ ମୃତ୍ୟୁର ଦୁଃଖଦ କାହାଣୀ ମାଲକାନଗିରିରେ ଦୁଷ୍କର୍ମର ଗୋଟିଏ ଦିନ ପରେ ପୀଡ଼ିତାଙ୍କ ମୃତ୍ୟୁ ଭଦ୍ରକରେ ପିଟିବା ପରେ ନାବାଳିକା ବୋହୂକୁ ବିଷ ପିଆଇଥିଲେ ଶାଶୁଘର ଏବଂ ହରେକୃଷ୍ଣ ମହତାବଙ୍କ ଓଡ଼ିଶା ଇତିହାସର ହିନ୍ଦୀ ଅନୁପାତ ଆସନ୍ତାକାଲି ପୁସ୍ତକ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ସୂଚନା ଦେଲେ କଟକ ସାଂସଦ ଭର୍ତ୍ତୃହରି ମହତାବ